ଯୁବତୀଙ୍କୁ ସିଲେଇ ମେସିନ୍ ବଣ୍ଟନ କାର୍ଯ୍ୟକ୍ରମ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାରେ ଉତ୍କଳ ମାଇନରିଟି ୱିକର ସେକ୍ସନ ଡେଭଲପମେଣ୍ଟ ସୋସାଇଟି ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସିଲେଇ ମେସିନ୍ ବଣ୍ଟନ କରାଯାଇଛି। ଏ ଅବସରରେ ପଡ଼ିଆସ୍ଥିତ ଏହି ସୋସାଇଟିର କାର୍ଯ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ ଯୁବପିଢ଼ି ନିଜକୁ ବିଭିନ୍ନ କୌଶଳଯୁକ୍ତ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ କୁହାଯାଇଛି। ଗ୍ରାମାଞ୍ଚଳରେ ଛାତ୍ରୀମାନେ ବିଭିନ୍ନ କାରଣରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହୋଇ ଘରେ ରହୁଥିବା ଅତ୍ୟନ୍ତ ଚିନ୍ତାର ବିଷୟ। ଏଥିପାଇଁ ଯୁବତୀମାନେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଏହି ସୋସାଇଟି ପକ୍ଷରୁ ସିଲେଇ ମେସିନ୍ ବଣ୍ଟନ କରାଯିବା ସହ ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ କରାଯିବା ନେଇ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ମହାପାତ୍ର ଯୋଗଦେଇ ଯୁବପିଢ଼ି ସଶକ୍ତ ହେଲେ ସ୍ଥାନୀୟ ଅଞ୍ଚଳ ମଧ୍ୟ ସଶକ୍ତ ହୋଇପାରିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ମାଇନରିଟି ୱିକର ସେକ୍ସନ ଡେଭଲପମେଣ୍ଟ ସୋସାଇଟିର ଡାଇରେକ୍ଟର ଡକ୍ଟର ଏନ୍ ରାଘବ ରାଓ, ଚିନାମ ଜନାର୍ଦ୍ଦନ, ମେସାକ ରବି ମାଦ୍ରି, ଚିନାମ ରାବିଡ଼ କୁମାର, କେ ଆଲବର୍ଟ ଓ ନାରା ବେରସଭା ପ୍ରମୁଖ ଉପସ୍ଥିତ ଥିଲେ। ପଡ଼ିଆରୁ ଟି ରାଜେଶଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।